पिता वो पुत्र एवं पवित्र आत्मा को नाम रे आमेन। समस्त को जय जीशु। आज आसतु आम मथ्यु लिखित सुसमाचार 11 अध्याय 28 रु 30 पद पर्यंत पढ़ी शुणा। हे कर्मक्रांत और भाराक्रांत व्यक्तिगण, मो निकट को आस एवं मु तुम्भ मान को विश्राम देवी। तुम्हें माने मोर जुआड़ी बहन कर वो मोठारु शिक्षा कर, कारण मु विनयी एवं हृदय रे नम्र। तुम्हें माने आत्मारे शांति पाइब, कारण मोर जुआड़ी सहज वो मोर भार हालुका। प्रिय भाई और भौनी माने, एही सुसमाचार माध्यम रे जीशु समस्त को आह्वान करती तांको निकट को आसीबा निमंते। सदा सर्वदा कहते, हे कर्मक्रांत भाराक्रांत व्यक्तिगण, तुम्हें समस्ते मो निकट को आस। यही विषय को जदि आम व्याख्या करवा, प्रिय भाई और भौनी माने, आम जानवा जीशुक समय रे इस्राएल माने बहुत नियम कानून रे भाराक्रांत हो जाते। जिहूदी माने तांकर जाजक माने नियम को से माने अनेक अनेक कठोर करथिले, जेहेतु लोक माने ताहा मानिबा को एते सहज पसंद करनथिले। प्रिय भाई भौनी माने, सही समय रे एही परे गोटिए कथा थिला, एही परे जने विधवा एवं तांकर दुई झियो माने थिले। आ से विधवा तार गोटे छोट जमी ताहाकु से चासबास करिया पय आरंभ कला। से जिते बेले से ही जमी को हल करिया पय जाउथिला, मोसेस आसी तांकु कहिले। मोसेस कहिबार अर्थ होउची यहूदी मानंकर नियम कानून। हेले मोसेस आसी तांकु कहिले, तुमे बलद किंबा गध किंबा अन्यान्य पशु जहाँ सहित हेले तुम्हें एहिम एमिति दुई तीन हल रे जमी को हल करि पारिबो नाही। एही परि विधवा जेते बेले बिहन बुणिबा पई गला, सेते बेले मध्य मोसेस आसिला एवं कहिले कि विभिन्न प्रकार बिहन बुणि पारिबे नाही, यदि बुणिबार अछि गोटिए बिहन बुणिबो। एहिपरि प्रियतम भाई भणी माने, तापरे जेतेबेले शस्य अमलर दिन आसिला, मोसेस आसि पुणि कहिले तुमे अमल करिब, किंतु अमल हेला परे काटिला परे जदि धान बिडा किंबा कोनसे बिडा तुमे छाडी देलो ताकु नेबा पई पुणि थरे फेरी आसिबो नै। एहिपरि आमे देखि पारिबा एही सबु नियमापृति 23 अध्याय 19 पदरे। प्रिय भाई भणी, से विधवा कोन करिब जेतेबेले से काटिबा पई जाउछि, आहुरी एमिति नियम अछि कि कुहा जाइछि से बिलर से जमीर शेष भाग पर्यंत काटिबार नै। सेटा को मध्ये आमे देखि पारिबा लेविय पुस्तक 19 अध्याय 9 पदरे। एही परि आहुरी नियम अछि प्रिय भाई भणे माने, किंतु से विधवा कोन करिवो, शेषरे से जमी को विक्रय करदेला। तापर से जमी विक्रय कलापर दुईटा मेढ़ा से किणला, जो द्वारा मेढ़ार लमरे से निजक निजपाई एवं निजर सतान सतति मानी पोशाक या मेढ़ा मान जिते बड़े नुआ छुआ आसब मेढ़ा छुआ आसब से तार भरण पोषण कर। किंतु आहुरी जेतेबेले से एही परी कला, ता पखरे आहुरी एमिति नियम आसिला कौन, जेतेबेले से मेंढा को काटिला सेतेबेले गोटिए नियम हला कि कौन, मेंढार गालो मेंढार बाहु मेंढार पेट ए सबु मते समर्पण करिवो। सेटा आमे देखि पारिबा नियम आवृत्ति 18 अध्याय 3 पदरे। आउ जेतेबेले से लोम को तैयारी करिया पई काटिला, लोमरु पोशाक तैयार करिया पई काटिला, आहुरी नियम आसिला नियमावृत्ति 18 अध्याय 4 पदरे। कौन हला ना, लोमरु अधांश मते देव। एही परि भाबरे इस्राएल जातिरे विभिन्न प्रकार नियम कानून रही जाइथिला,
ଫଳରେ ଇସ୍ରାଏଲ ଲୋକମାନେ ଏତେ ଭାରାକ୍ରାନ୍ତ ହୋଇଯାଇଥିଲେ ନିୟମକାନୁନ ପାଇଁ ଯେ ସେମାନଙ୍କ ପାଇଁ ଏତେ ସହଜ ହେଉନଥିଲା ନିୟମକାନୁନକୁ ସଦାସର୍ବଦା ପାଳନ କରିବା ନିମନ୍ତେ। ଏହି ପରିପ୍ରେକ୍ଷୀରେ ଆମେ ଯଦି ଚିନ୍ତା କରିବା, ଯୀଶୁଖ୍ରୀଷ୍ଟ କୁହନ୍ତି, ହେ ଭାରାକ୍ରାନ୍ତ କର୍ମକ୍ରାନ୍ତ ବ୍ୟକ୍ତିଗଣ, ତୁମେ ସମସ୍ତେ ମୋ ପାଖକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ପ୍ରଦାନ କରିବି। ଅର୍ଥାତ୍ ଯୀଶୁ କହନ୍ତି ସମସ୍ତ ନିୟମକାନୁନ ପ୍ରଥମରୁ ଆରମ୍ଭ କରି ତାଙ୍କ ପର୍ଯ୍ୟନ୍ତ ସମସ୍ତ ନିୟମକାନୁନ ଯୀଶୁଙ୍କଠାରେ ସମାପ୍ତ ହେଉଛି। ସମସ୍ତ ନିୟମକାନୁନ ଯୀଶୁଙ୍କୁ ହିଁ ଆକ୍ଷେପ କରି, ଯୀଶୁଙ୍କୁ ହିଁ ଲକ୍ଷ୍ୟ ରଖି ଏହିସବୁ ତିଆରି କରାଯାଇଥିଲା। ତେଣୁ ଯୀଶୁ ଯେତେବେଳେ ଆମ ମଧ୍ୟରେ ଅଛନ୍ତି, ଯୀଶୁ ଯେତେବେଳେ ଆମ ସହିତ ଅଛନ୍ତି, ସମସ୍ତ ନିୟମକାନୁନର ମାଲିକ ସେ। ପ୍ରିୟ ଭାଇ ଭଉଣୀମାନେ, ଏହି ସୁସମାଚାର ମଧ୍ୟ ଆହୁରି ଏମିତି ବ୍ୟାଖ୍ୟା କରିପାରିବା କି ଯୀଶୁ ଯେତେବେଳେ କହନ୍ତି ହେ ଭାରାକ୍ରାନ୍ତ କର୍ମକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସୁ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ମୋର ଜୁଆଳି ଅତି ସହଜ ଏବଂ ଭାର ହାଲୁକା, ତୁମେ ମୋର ଜୁଆଳିକୁ ନିଅ। ଅର୍ଥାତ୍ ଆମେ ସମସ୍ତେ ଜାଣିଛୁ ଯୀଶୁ ଥିଲେ ଜଣେ କାଠ ମିସ୍ତ୍ରୀ। ଜୋସେଫଙ୍କ ଠାରୁ ସେ ସେହି ମିସ୍ତ୍ରୀ କାମ ଶିଖିଥିଲେ, ଆଉ ଏହି କାଠ ମିସ୍ତ୍ରୀମାନେ ଜୁଆଳି ସବୁ ତିଆରି କରିବା ପାଇଁ ପୃଥକ ଥିଲେ। ମୁଖ୍ୟତଃ ଗାଲିଲି ଅଞ୍ଚଳରେ ପ୍ରାୟ ଅଧିକାଂଶ ଲୋକ ତାଙ୍କଠାରୁ ହିଁ ଜୁଆଳି ସବୁ ନେଉଥିଲେ, ତାଙ୍କଠାରୁ ହିଁ ତିଆରି ଜିନିଷ ସବୁ ନେଉଥିଲେ। ଅର୍ଥାତ୍ ଯୀଶୁଙ୍କର ତିଆରି କରିବା ଜୁଆଳି ଅତି ସହଜ ଥିଲା, ଅତି ଆରାମଦାୟକ ଥିଲା, ଅତି ହାଲୁକା ଥିଲା, ଲୋକମାନଙ୍କୁ ଏତେ ଭାରି ଲାଗୁନଥିଲା। ଆଉ ଯେଉଁ ପଶୁମାନଙ୍କ ଉପରେ ତାହା ରଖାଯାଉଥିଲା ଏତେ ଭାରି ନଥିଲା, ଅତି ସହଜ ଥିଲା, ଅତି ଶୃଙ୍ଖଳିତ ଭାବରେ ସେଟା ଠିକ୍ ଭାବରେ ବସିଯାଉଥିଲା। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆମେ ଦେଖିବା ଯୀଶୁ ଯେତେବେଳେ କହନ୍ତି ମୋ ଜୁଆଳିକୁ ନିଅ, ଅର୍ଥାତ୍ ଯୀଶୁ ବର୍ତ୍ତମାନ ସେହି କାଠର ଜୁଆଳି ନେବା ପାଇଁ ଆମମାନଙ୍କୁ କହୁନାହାନ୍ତି, ଆମମାନଙ୍କୁ କ'ଣ କହୁଛନ୍ତି, ଯୀଶୁଙ୍କର ଜୁଆଳି ହେଉଛି ପ୍ରେମ। ଯୀଶୁଙ୍କର ଜୁଆଳି ହେଉଛି ପ୍ରେମ, ସେ ପ୍ରେମର ଜୁଆଳିକୁ ଆମେ ବହନ କରିବା ପାଇଁ ଅଛି। ସେହି ପ୍ରେମର ଜୁଆଳିକୁ ଆମେ ବହନ କଲେ ଆମମାନଙ୍କୁ କେବେ ହିଁ ଆମମାନଙ୍କୁ ଭାରି ଲାଗିବ ନାହିଁ। କାହିଁକି କୁହାଯାଇଛି, ନିଜର ଭାଇ ଯଦି ସାନ ଭଉଣୀକୁ ଯିଏ କାଖେଇଛି ତାକୁ ଏତେ ଭାରି ଲାଗିବ ନାହିଁ। ମା ତାର ସନ୍ତାନ କିମ୍ବା ସନ୍ତତିକୁ କାଖରେ ବୁହେଇଛି ତାକୁ ଏତେ ଭାରି ଲାଗିବନି। କ'ଣ ପାଇଁ, ମା କ'ଣ କହେ, ଏଇଟା ମୋର ଭାର ନୁହେଁ, ଏଇଟା ହେଉଛି ମୋର ସନ୍ତାନ ବା ସନ୍ତତି, ଏଇଟା ହେଉଛି ପ୍ରେମର ଚିହ୍ନ। ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ସେହି ପ୍ରେମକୁ ବହନ କରିବା ପାଇଁ ଆମମାନଙ୍କୁ ଡାକୁଛନ୍ତି। ହେ କର୍ମକ୍ରାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ତୁମେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ପ୍ରଦାନ କରିବି। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଆମର ସବୁକିଛିର ଶେଷ। ଯୀଶୁଖ୍ରୀଷ୍ଟଙ୍କୁ ଆମେ ବହନ କରିବା, ତାଙ୍କ ପ୍ରେମକୁ ଆମେ ବହନ କରିବା, ଏବଂ ଆମେ ସମସ୍ତେ ସ୍ନେହ ପ୍ରେମରେ ବଞ୍ଚିବା, ଅନ୍ୟମାନଙ୍କୁ ମଧ୍ୟ ଆମେ ସେହି ସ୍ନେହ ପ୍ରେମ ବାଣ୍ଟି ପାରିବା। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର କାମ ସୁସମାଚାର ପ୍ରଚାର, ଯୀଶୁଙ୍କର କାମ ଅନ୍ଧକୁ ଦୃଷ୍ଟି ଦେବା, ଯୀଶୁଙ୍କର କାମ ମୁଖକୁ କଥା କହିବାର ଶକ୍ତି ଦେବା, ଯୀଶୁଙ୍କର କାମ ବଧିରକୁ ଶ୍ରବଣ ଶକ୍ତି ପ୍ରଦାନ କରିବା, ଯୀଶୁଙ୍କର କାମ ମୃତ୍ୟୁ ଲୋକକୁ ଜୀବନ ଦେବା। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ସେହି ଯୀଶୁଙ୍କର କାମରେ ଆମେ ସମସ୍ତେ ଆହ୍ୱାନିତ ହେବା, ଆମେ ସମସ୍ତେ ଉତ୍ସାହିତ ହେବା ଯୀଶୁଙ୍କର ସେହି କାମ ନିମନ୍ତେ, ଏବଂ ଏହି ଜଗତକୁ ସ୍ୱର୍ଗ ରାଜ୍ୟରେ ପରିପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା। ଆମେ ସମସ୍ତଙ୍କୁ ଜୟ ଜୟ।